ଓମ୍ ଶାନ୍ତି। ସ୍ୱାଗତ, ଅଭିନନ୍ଦନ ଶିବ ଭୋଳା ଭଣ୍ଡାରୀରେ ଆପଣମାନଙ୍କୁ। ତ ଆଜି ଆଉ ଗୋଟେ ନୂଆ ରେସିପି ନେଇକି ଆପଣଙ୍କ ପାଖକୁ ଆସିଛୁ, ଯାହାର ନାଁ କଦଳୀର, କଞ୍ଚା କଦଳୀର ବରା ଆମେ ବନେଇବା। ଏମିତି ସାଧାରଣତଃ ଆପଣ ବରା ବନାଉଛନ୍ତି, ବିରି ବରା ବନାଉଛନ୍ତି, କିନ୍ତୁ ଆଜି ନୂଆ ଜିନିଷ ଗୋଟେ ଜାଣିବା, କଞ୍ଚା କଦଳୀର ବରା। ତ କଞ୍ଚା କଦଳୀ ଆମେ 5 6ଟା ଏମିତି ଆମେ ନେଇଯାଇଛୁ। ତ ମୁଁ ତାକୁ ଧୋଇ ଦେଇଛି। ବର୍ତ୍ତମାନ ଆମେ କ'ଣ କରିବା, ତାକୁ କୁକର୍, ପ୍ରେସର କୁକର୍ ପକାଇ ତାକୁ ଆମେ ଗୋଟେ ସିଟି ମାରିବା। ତ କଦଳୀ ଆମେ ଏମିତି, ଯଦି ଆପଣଙ୍କର ବେଶୀ ବଡ଼ କଦଳୀ ଅଛି ତ ଆପଣ ତାକୁ କାଟି ପାରିବେ, କିନ୍ତୁ ଚୋପା ସହିତ ହିଁ ଆମେ ତାକୁ ସିଟି ମାରିବା। ଟିକେ ପାଣି ପକାଇବା। ତ ଏମିତି ଆପଣ ପାଣି ପକାଇଦେବେ, ଗୋଟେ ଗିନା ପାଣି ପକାଇଦେବେ। ଆବଶ୍ୟକତାର ଲୁଣ ଗୋଟେ ଗିନା, ଟିକେ ପାଣି ପକାଇବେ। ତ ଆବଶ୍ୟକତା ଅନୁସାରେ ଲୁଣ ପକାଇବେ, ଗୋଟେ ଚାମଚ ଲୁଣ ପକାଇଦେବେ। ତ ଲୁଣ ପକାଇକି ଆପଣ କୁକର୍ ଟିକେ ହଲେଇ ଦେବେ, ଟିକେ ହଳଦୀ ପକାଇବେ, ପକାଇକି ତାକୁ ଟିକେ ହଲେଇ ଦେବେ, ଯେହେତୁ ସବୁଆଡ଼େ ଟିକେ ଲୁଣଟା ମିଶିଯିବ। ଏମିତି ପୁରା ହଲେଇ ଦେବେ, ତାକୁ ଏପଟ ସେପଟ କରିଦେବେ, ଯାହାଦ୍ୱାରା କି ହଳଦୀ ଯେଉଁ ଅଛି ତଳକୁ ରହିଯିବ। ତ ଏଇଭଳି ଆପଣ ଢଙ୍କଣ ଦେଇକି ଗୋଟେ ସିଟି ଲଗାଇଦେବେ। ଦେଖନ୍ତୁ, ଏଇଭଳିଆ କଦଳୀ ଆମର ସିଝି ଯାଇଛି। ଆଉ ଆପଣ ଯଦି ଗୋଟେ ସିଟିରେ କଦଳୀ ସିଝୁନି, ତ ଆଉ ଗୋଟେ ସିଟି ବି ଆପଣ ଦେଇପାରିବେ। ତ ବର୍ତ୍ତମାନ ଏଇ କଦଳୀକୁ ଆମେ କ'ଣ କରିବା, ତା ଚୋପା ବାହାର କରିଦେବା। ତ ଏଇଭଳିଆ ଆପଣ ତା ଚୋପାଟାକୁ ଏଇଭଳିଆ କାଢ଼ିଦେବେ। ସବୁ କଦଳୀର ଏଇଭଳିଆ ଆପଣ ଚୋପା କାଢ଼ିଦେବେ। ତ ଏଇଭଳିଆ ସବୁ ଚୋପା, କଦଳୀର ସବୁ ଚୋପା କାଢ଼ିଦେବେ। ଏଇଭଳିଆ ସବୁ କଦଳୀ ଆମେ ଚୋପା ଛଡ଼େଇ ଦେଇଛୁ। ବର୍ତ୍ତମାନ ଆମେ ତାକୁ ହାତରେ ଚକୁଡ଼ିବା। ଏଇଭଳିଆ ସବୁ କଦଳୀକୁ ଆପଣ ହାତରେ ତାକୁ ଚକୁଡ଼ି ଦେବେ। ଦେଖନ୍ତୁ, ଏଇଭଳିଆ ଆପଣ ପୁରା ତାକୁ ପାଲିସ୍ କରିକି ପୁରା ଆପଣ ଚକୁଡ଼ି ଦେବେ କଦଳୀକୁ। ତ ତାପରେ ଆମେ ହେଉଛି ଅଦା ଟିକେ କଦୁକସ କରିଛୁ, ଅଦା ପକାଇବା। ଅଦା ପକାଇ ଦେଇଛୁ। ତ ବର୍ତ୍ତମାନ ଲଙ୍କା ପକାଇବା, କଞ୍ଚା ଲଙ୍କା ମୁଁ ଏମିତି କାଟି ଦେଇଛି 2 3ଟା, ତ ପକାଇଦେବା। ତ ତାପରେ ଆମେ ମିରସିଙ୍ଗା ପତ୍ର ପକାଇବା, ଭେରୁସୁଙ୍ଗା ପତ୍ର। ତ ଭେରୁସୁଙ୍ଗା ପତ୍ର ଟିକେ କାଟି ଦେଇଛୁ ମଧ୍ୟ, ତାକୁ ପକାଇଦେବା। ତାପରେ କଞ୍ଚା ଜିରା ପକାଇବା, ଗୋଟେ ଚାମଚ କଞ୍ଚା ଜିରା ପକାଇଦେବା। ତ ପକାଇ ସାରିଲା ପରେ ଆମେ ଗୋଟେ ଚାମଚ ହଳଦୀ ପକାଇବା, ଯେହେତୁ କଦଳୀ ତ କଳା ନ ପଡ଼ିବା ପାଇଁ ହଳଦୀ ଗୋଟେ ଅଧା ଚାମଚ ପକାଇଦେବା। ଆଉ ଧନିଆ ଗୁଣ୍ଡ ଗୋଟେ ଅଧା ଚାମଚ ପକାଇବା, ଧନିଆ ଗୁଣ୍ଡ ବରାର ଟେଷ୍ଟି ଆସିବା ପାଇଁ। ତ କ'ଣ କରିବା, ଆମେ ବର୍ତ୍ତମାନ ସବୁ ମିଶାଇଦେବା। ଏଇଭଳି ଆପଣ ସବୁ ମିଶାଇଦେବେ। ତ ଏଇଭଳିଆ ସବୁ ଆପଣ ଚକୁଡ଼ି ଦେଲେ। ବର୍ତ୍ତମାନ ଆବଶ୍ୟକତା ଅନୁସାରେ ଆପଣ ଲୁଣ ଗୋଟେ ଅଧା ଚାମଚ ପକାଇଦେବେ। ବର୍ତ୍ତମାନ ଆମର ଘୋଲ ହେଇଯାଇଛି, କଞ୍ଚା କଦଳୀର ଗାରି ବରାର ଘୋଲ ଆମେ କରିଦେଇଛୁ। ତ ବର୍ତ୍ତମାନ ତେଲ ଗରମ କରିବା, ଗୋଟେ କଡ଼େଇରେ ତେଲ ଗରମ କରିବା। ବର୍ତ୍ତମାନ ଆମେ ତେଲ କଡ଼େଇ ବସେଇଛୁ, ତେଲ ଆମର ଗରମ ହେଇଯାଇଛି। ତ ଆମେ ତାକୁ ଗାରି କରିକି ଏମିତି ପକାଇବା। ଫାଷ୍ଟ ଆମେ ସେ ଘୋଲକୁ ନେବା, ଏଇଭଳିଆ ଗୋଲ ଗୋଲ ଆପଣ ନେବେ, ମଝିରେ କଣା କରିବେ, କଣା କରିକି ପକାଇଦେବେ। ଏଇଭଳିଆ ସବୁ ଗୋଲ ଗୋଲ କରିକି ବରା ଭଳିଆ ଆପଣ ପକାଇଦେବେ। ଏଇଭଳିଆ ଗୋଲ ଗୋଲ କରିକି ପକାଇଦେବେ। ତ ଏଇଭଳିଆ ତେଲ କଡ଼େଇରେ ଆମେ ପକାଇକି ତାକୁ ଓଲଟେଇ ଦେବା। ଓଲଟେଇ ଦେବା, ଲାଲ ଲାଲ ହେଲେ ଆମେ ତାକୁ କାଢ଼ିବା। ଦେଖନ୍ତୁ, ଏଇଭଳିଆ ଗାରି ଆମର କଞ୍ଚା କଦଳୀର ଗାରି ହେଇଯାଇଛି। ତ ଆପଣ ଛାଣିଦେବେ ଏମିତି ଜାଲି ଚଟୁରେ ରଖିକି ଛାଣିଲେ ତେଲଟା ପୁରା ବାହାରି ପଡ଼ିବ। କିଛି ବି ଦେଖନ୍ତୁ ଏଥିରେ ତେଲ ଲାଗିବନି। ଦେଖନ୍ତୁ, ଆମର କଞ୍ଚା କଦଳୀର ବରା ଅଲରେଡ଼ି ହେଇଯାଇଛି ଗରମ ଗରମ। ତ ଆପଣ ଟମାଟୋ ସସ୍, ଚିଲି ସସ୍ ଆଉ ଟମାଟୋ ଚଟଣି ଦ୍ୱାରା ଆପଣ ଆକୁ ଖାଇପାରିବେ। ଏଇ ରେସିପି ବହୁତ ଟେଷ୍ଟି, ଏଇ ଟେଷ୍ଟି ଲାଗୁଛି। ଆପଣ ଖାଆନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଖିଲାନ୍ତୁ। ଆଉ ଯେଉଁ ତାର ଯେଉଁ ଚୋପା ଥିଲା, ତା ଚୋପାକୁ ବି ଆମେ ଫିଙ୍ଗିବାନି। ଏମିତି ସାଧାରଣତଃ ଆମେ ଫିଙ୍ଗି ଦେଉଛେ ଚୋପାକୁ। ତ ଏଇ ଯେଉଁ ଚୋପା ସିଝି ଯାଇଥିଲା, ତ ଏଇ ଚୋପାକୁ କ'ଣ କରିବା, ଆମେ ଛୋଟ ଛୋଟ କାଟିଦେବା। କାଟିଦେଇକି ଆକୁ ଆଉ ଗୋଟେ ଆମେ ପିଠଉ ଭାଜିବା। ଏଇଟା ହେଉଛି କଦଳୀ ଚୋପା। କଦଳୀ ଚୋପାକୁ ମଧ୍ୟ ଛୋଟ ଛୋଟ କାଟିକି ପିଠଉ ଭାଜିବା। ଦେଖନ୍ତୁ, ଯେଉଁ କଦଳୀ ଆମର ଥିଲା, କଞ୍ଚା କଦଳୀକୁ ସିଝେଇଥିଲେ, ବରା ବନିଲା, ତା ଚୋପାଟାକୁ ଆମେ ଏମିତି ଛୋଟ ଛୋଟ କାଟିଦେବା। ତ କାଟି ସାରିଲା ପରେ ଏଠି ମୁଁ ଚାଉଳ ଚୁନା ନେଇଛି। ଚାଉଳ ଚୁନା ଗୋଟେ 2 ଚାମଚ ପକାଇଦେବେ। ଆଉ ଜିରା, ଜିରା ଏମିତି 1 ଚାମଚ ପକାଇଦେବେ। ହଳଦୀ ଟିକେ ପକାଇଦେବେ। ଧନିଆ ଗୁଣ୍ଡ ଟିକେ ପକାଇଦେବେ। ଆବଶ୍ୟକତା ଅନୁସାରେ ଲୁଣ ପକାଇଦେବେ। ତ ଲୁଣ ପକାଇକି ତାକୁ ଆମେ ଏମିତି ଚକୁଡ଼ି ଦେବା, ମିଶାଇ ଦେବା। ତ ଟିକେ ଏମିତି ଲାଲ, କାଶ୍ମୀର ଲାଲ ଟିକେ ପକାଇଦେବା, ଲଙ୍କାଗୁଣ୍ଡ ଟିକେ। ତ ତାକୁ ଏମିତି ପୁରା ଚକୁଡ଼ି ଦେବେ। ଦେଖନ୍ତୁ, ଆମର ତାୱା ଗରମ ହେଇଯାଇଛି। ଦେଖନ୍ତୁ, ତାୱା ଆମର ଗରମ ହେଇଯାଇଛି। ତ ଟିକେ ଆମେ ତେଲ ପକାଇଦେବା। ପକାଇ ଦେଇକି ଯେଉଁ ରଖିଛେ ଯେଉଁ ଇଏ କଦଳୀ ଚୋପାକୁ ଆମେ ଏମିତି ହାତରେ ସେପ୍ କରିକି ଏମିତି ତଳେ ରଖିଦେବା। ତ ଏମିତି ସବୁ ଆମେ କ'ଣ କରିବା, ଏମିତି ତାୱାରେ ଏମିତି ପିଠଉ ଭାଜିଦେବା। ଦେଖନ୍ତୁ, କଦଳୀର କୌଣସି ଜିନିଷ ବି ନଷ୍ଟ ନାହିଁ। କଦଳୀ ବି ତା ଭିତର ଅଂଶ ବି ସଫଳ ହେଇଛି, ଆଉ ତ ଚୋପା ମଧ୍ୟ ବି ଆମେ ସଫଳ କରିବା। ତା ଚୋପାରେ ବହୁତ ଟେଷ୍ଟି ଆଉ ଭିଟାମିନ୍ ମଧ୍ୟ। ସେଥିପାଇଁ ଆପଣମାନେ କଦଳୀ ଚୋପାକୁ ମଧ୍ୟ ନଷ୍ଟ କରିବେନି, ତାକୁ ଏଇଭଳିଆ ଭାଜିଦେବେ। ଆଉ ମୁଁ ଆଉ ଦିନେ ମଧ୍ୟ ମୁଁ ଆପଣଙ୍କୁ କଞ୍ଚା କଦଳୀର ଚୋପାରେ ଆଉ ମଧ୍ୟ ଚଟଣି ମଧ୍ୟ ଦେଖାଇଦେବି, କେମିତି ଚଟଣି ବନାନ୍ତି, ସେ ଆହୁରି ମଧ୍ୟ ଟେଷ୍ଟି। ତ ଏମିତି କରିକି ଆମେ ତାକୁ ପିଠଉ ଭାଜିଦେବା। ତ ଏଇଭଳିଆ କ'ଣ କରିବା, ଗୋଟେ ସାଇଡ଼୍ ହେଲେ ଆଉ ଗୋଟେ ସାଇଡ଼୍ ଏମିତି ଓଲଟେଇ ଦେବା। ତ ଦୁଇ ସାଇଡ଼୍ ଯେମିତି ତା'ର ଭଲ ଲାଲ ଲାଲ କଲର୍ ଆସିଯିବ, ସେଥିପାଇଁ ଓଲଟେଇ ଦେବା। ତ ଦେଖନ୍ତୁ, ଏଇଭଳିଆ ଆଜି ଆମେ ଦୁଇଟା ଆଇଟମ୍ ଆପଣଙ୍କୁ ଦେଖାଇଦେଲୁ। ଗୋଟେ ହେଉଛି କଞ୍ଚା କଦଳୀର ବରା, ଆଉ ଗୋଟେ ହେଉଛି ତା ଯେଉଁ ଚୋପାକୁ ଆମେ ଏମିତି ପିଠଉ ଭାଜିଦେବା। ତ ଏଇଭଳିଆ ଆପଣ ବନାନ୍ତୁ ଏବଂ ଅନ୍ୟମାନଙ୍କୁ ଖାଇବାକୁ ମଧ୍ୟ ଦିଅନ୍ତୁ। ବହୁତ ଟେଷ୍ଟି, ଖାଇଲେ ଯେମିତି ଖାଉଥିବ ସେଇଭଳିଆ ମଧ୍ୟ ଟେଷ୍ଟି ଆସିବ। ତ ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିଲା, ତ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍ତେ, ଓମ୍ ଶାନ୍ତି।